ହଉ ହେଲା, ତୁ ପ୍ରଥମେ ତୋ ମୁହଁଟାକୁ ସଫା କର। ଆଚ୍ଛା ହଉ, ତୁ ଏବେ ଗୋଟେ କାମ କର, ଏଥିରେ ଆଉ ଟିକେ ଅଟା ପକା ଆଉ ଏଥିରେ ପାଣି ମିଶା। ଆରେ ଆରେ ସେତିକି ବାସ, ଏବେ ତାକୁ ଭଲସେ ଚକଟ। ଏବେ ଶୁଣୁ, ଏତେ ଅଳ୍ପ ଟିକେ ଟିକେ ନେଇକି ହାତରେ ରଖେ, ତାପରେ ତାକୁ ଏମିତି ଏମିତି କରି ଗୋଳା କର। ନେ, ଏବେ ଏଥିରେ ରଖିକି ଭଲସେ ଗୋଲ ଗୋଲ କରି ବେଲିବୁ। ଆମେ ସମସ୍ତେ ଏବେ ଏ ମାନଚିତ୍ର ମାର୍କା ପୁରୀ ହିଁ ଖାଇବା। ହଉ ଛାଡ଼, ପୁରୀ ତ ଯାହା ହେଲା ହେଲା, ଚାଲେ ଏବେ ହାଲୁଆ ବନେଇବା। ହଁ ଶୁଣୁ, ଏବେ ସେ ସୁଜି ପକା, ସୁଜି ପକେଇ ଭଲସେ ଗୋଳେଇବୁ। ଛାଡ଼େ, ମୁଁ କରିଦେଉଛି। ଅପା, ତମେ ସମସ୍ତଙ୍କୁ କୁହ ଡାଇନିଂ ଟେବୁଲ ଆସି ବସିବା ପାଇଁ, ମୁଁ ସୋନି ହାତରେ ସବୁ ପଠେଇ ଦେଉଛି। ହଁ ଠିକ୍ ଅଛି, ଅପା ଚାଲ। ବଦଲା ପୁରା ହେଇଯାଇଛି, ଅଳ୍ପ କଷ୍ଟରେ। ମୁଁ ତାକୁ ପକେଇନି, ବୋଧେ କୃଷ୍ଣ ଠାକୁର ମୋତେ ସାହାଯ୍ୟ କରି ମୋ କାମଟା କରିଦେଲେ। ତମେ ବି ମୋରି ଭଳିଆ ନଟକଟିଆ। ଯା ହଉ, ଥ୍ୟାଙ୍କ ୟୁ ସାଙ୍ଗ। ଆରେ କିଏ କୋଉଠି ଅଛି, ଦୌଡ଼ିଆ ସାଙ୍ଗେ ଗୋଡ଼ଟା ଅଛି କି ନାହିଁ ମୋତେ ଟିକେ କୁହ, ମୁଁ ଜାଣିପାରୁନି। ଲୀଳାଙ୍କ କଣ୍ଠସ୍ୱର ତାମାନେ। ଆରେ
ପରୀଙ୍କର ଏ ଅବସ୍ଥା, ମୁଁ ଯାଏ ତାଙ୍କ ସାଙ୍ଗରେ କଥା ହୁଏ କ'ଣ ହେଇଛି। ସେଦିନ ବି ମୋତେ ଲାଗୁଥିଲା କିଛି ଗୋଟେ ଗଡ଼ବଡ଼ ଅଛି, ଯେଉଁଥିପାଇଁ ପରୀ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି। ଆଜି ସେ କଥା ପଚାରିବାକୁ ମୋତେ ସୁଯୋଗ ମିଳିଛି। ବାସ୍, ଆକାଶ ସୋନିଙ୍କ ରୁମ୍ଟା ରେଡ଼ି ହେଇଗଲା। ଏଇଠୁ ସେମାନଙ୍କର ବୈବାହିକ ଜୀବନ ଆରମ୍ଭ ହବ, ଆଉ ସେମାନେ ସୁଖ ଶାନ୍ତିର ସହିତ ଆରମ୍ଭ କରିବେ। ଖାଲି ଗୋଟିଏ ଜିନିଷ ବାକି ରହିଗଲା। କ'ଣ? ଆରେ, ତମେ ଦୁହେଁ ଏମିତି ଲାଜ କରୁଛ କାହିଁକି, ଆଉ ନିଜ ନିଜ ଭିତରେ ଏମିତି ହସାହସି ହେଉଛୁ କାହିଁକି? ଆଜି ଆକାଶ ସୋନିଙ୍କ ଚତୁର୍ଥୀ, ତମର ନୁହଁ। ରାଜାବୁ, ରାଧାମାଧବ, ଖାଲି କ୍ଷୀର ଗ୍ଲାସ୍ଟା ଆସିନି, ଯେଉଁଟାକୁ ନା ସୋନି ଆକାଶକୁ ପିଆଇବେ। ଓହୋ, ସେ କାମଟା ସୋନି ନିଜେ ବି ତ କରିଦେବ ନା, ଖାଲି ରୋଷେଇ ଘରୁ ଗ୍ଲାସ୍ଟା ଆଣିବାର ଅଛି। କ'ଣଟା ବଡ଼ କାମ ଅଛି କହିଲ? ସୋନି ଆସିଗଲାଣି, ତମେ ଚାଲ ଏଠୁ ଚାଲ। ଆରେ ଜାଣିଛ ନା, ଆଜି ଆମ ଚତୁର୍ଥୀ, ଆଉ ଘରେ ସମସ୍ତେ ସବୁ କାମରେ ଲାଗିଛନ୍ତି, ମାନେ ସବୁକିଛି ଆରେଞ୍ଜମେଣ୍ଟ, ତମେ କଥା ଜାଣିଛ ନା। ସୋନି, ମୋ ଆଖିକୁ ଚାହ, ମୋତେ ତମେ ଡରୁଛ, ମୋ ସାଙ୍ଗରେ ଏକା ରହିବା ପାଇଁ ତମେ ଜମା ସହଜ ମନେ କରୁନ, ଆଉ କିଛି ତମେ ସମୟ ଚାହୁଁଛ। ଆରେ ଦେଖ, ମୁଁ ବି ପଚାରୁଛି କେମିତି ହୋଲ୍ଲାଟାକୁ, ଏଇଟା ତ ନିହାତି ସ୍ୱାଭାବିକ କଥା କି ଜଣେ ଅଜଣା ଲୋକ ସାଙ୍ଗରେ ଏକା ରୁମ୍ରେ ରହିବା ନିହାତି ସହଜ କଥା ନୁହେଁ। ଆଉ ମୁଁ ଏନିୱେ, ମୁଁ ଯାଇକି ଇନ୍ଦ୍ର ଅଙ୍କଲକୁ କହୁଛି କି ଆମ ଦୁଇ ଜଣଙ୍କୁ ଠିକ୍ ଠାକ୍ ନ ଲାଗିବା ପର୍ଯ୍ୟନ୍ତ ଆମେ ଯାଇକି ଅଲଗା ଅଲଗା ରୁମ୍ରେ ରହିବା, ଓକେ? ସେସବୁ କିଛି କହିବା ଦରକାର ନାହିଁ, କଥାଟା ଭଲ ହେବନି। ମୋର ମୋର କିଛି ବି ଅସୁବିଧା ନାହିଁ। ହ୍ୱାଟ୍? ଆରେ ବା, ଏ ମୁଁ ଏ ଜ୍ୟାକେଟ୍ଟା ଖୋଲିଦେଲି, ମୁଁ ଭିତରେ ଡ୍ରେସ୍ ପିନ୍ଧିଛି ନା, ଏଇ ଦେଖ। ଡରୁଛ କ'ଣ ପାଇଁ? ନଥିଂ ଟୁ ୱରି, ଜ୍ୟାକେଟ୍ଟା ଖୋଲିଥିଲି। ତୁମକୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ମୋ ଆଗରୁ ତୁମେ ତୁମ ଓଢ଼ଣାକୁ ଖୋଲି ଦେଇଛ। ସତ କହିବାକୁ ଗଲେ ତୁମେ ଆଜି ବହୁତ ସୁନ୍ଦର ଲାଗୁଛ। ଆରେ, ଏ ରୁମ୍ ଭିତରେ ପଶୁ ପଶୁ ଆକାଶଙ୍କର ପ୍ରକୃତି ବଦଳିଗଲା କି?
ମତେ ମତେ ନିଦ ଗଲାଣି। ନାଇଁ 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 ମୋ ମୋ ମୁଣ୍ଡ ବିନ୍ଧିଲାଣି। ମୋ ମତେ ପାଣି ଦରକାର। ପାଣି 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 ଟିକେ ଦରକାର। ମୋ ମୁଣ୍ଡ ମୁଣ୍ଡ ବିନ୍ଧିଲାଣି। ମୁଁ ଦେଖୁଛି ପାଣି ପାଣି ବି କୋଠି ଅଛି ପାଣି। ହଁ ଜଷ୍ଟ ଏ ମିନିଟ୍ ଏ ନିଅ ନିଅ ପିଇ ଦିଅ କ୍ଷୀର ପିଇ ଦିଅ। କହୁଛି କଥା କ'ଣ କି ତମର ନିଶ ହେଇଯାଇଛି। ନିଶ କାଇଁ କୋଉଠି? ତମେ ଯୋଉ କ୍ଷୀର ପିଇଲ ସେ କ୍ଷୀର ପିଇବୁ ତମର ମାନେ ଧଳା ନିଶ ହେଇଗଲା। ନିଅ ପୋଛି ଇଏ ସୋନି ବି କ'ଣ ଅଜବ ଶବ୍ଦ ବାହାର କରୁଛନ୍ତି।
ଶବ୍ଦ ଓ ଏ ବୁଢ଼ୀକୁ ଏମିତି ଅବସ୍ଥାରେ ଦେଖି ମୋ ମନକୁ କେତେ ଯେ ଶାନ୍ତି ମିଳୁଛି ମୁଁ କହିବି ପାରିବିନି। ବଢ଼ିଆ ହେଇଛି, ଯାଉ ଏବେ ମୁଁ ଟିକେ ଆରାମସେ ଶୋଇପାରିବି। ଆକାଶ ଅଦା ଚା ପିଇଦେଲେ, ମିଠା ପଡ଼ିନି ବୋଲି ମୋତେ ଜାଣିବାକୁ ବି ଦେଲେନି। ଭଲ ଲୋକ ଆକାଶ, ପରୀଙ୍କୁ ଭଲ ପାଉଥିଲେ କିନ୍ତୁ ମୋତେ ବାହାହେଲେ। ମୁଁ ଭୁଲ କଲେ ବି କିଛି ବି ଉଞ୍ଚୁ କହିଲେନି। ସତରେ ବହୁତ ଭଲ, ବୋଧେ ସେଇଥିପାଇଁ ପରୀ କଳେ ବଳେ କୌଶଳେ ଆକାଶକୁ ତାଙ୍କ ସ୍ୱାମୀ ରୂପେ ପାଇବାକୁ ଚାହୁଁଥିଲେ। ପରୀ ପ୍ରକୃତରେ ସେମିତି ନୁହେଁ ତୁ ଯେମିତି ଭାବୁଛୁ ସୋନି। ରାନୀ ଏମିତି ମନ ଦୁଃଖ କରି ଚାଲିଗଲା, ନିଶ୍ଚୟ କିଛି ଗୋଟେ ଅଛି। ସୋନି ସୋନି ସବୁ ଭୁଲ ବୁଝିଛି, ପରୀ ସେମିତି ନୁହନ୍ତି, ସେ କାହା ଚାପରେ ପଡ଼ି ଏସବୁ କରୁଛନ୍ତି। ତୁ କେମିତି ଜାଣିଲୁ ରାନୀ?
ପଚାରୁଛୁ ପରା, କହୁନୁ କ'ଣ ଜାଣିଛୁ? କେଉଁ କଥା? ଆଉ ତୁ ଏଠି କାହିଁକି ଆସିଛୁ? ତୁ ତ ଆକାଶଙ୍କ ପାଖରେ ଥିବା କଥା ନା। ଆଚ୍ଛା, ରାନୀ ମୋତେ ଭୁଲେଇବା ପାଇଁ ଚେଷ୍ଟା କରନି। କହ, ପରୀଙ୍କ ବିଷୟରେ ତୁ କ'ଣ ଜାଣିଛୁ ସତ କହିବୁନ ତ? ଠିକ୍ ଅଛି, ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ଚିଲେଇକି ସମସ୍ତଙ୍କୁ ଏଠି ଏକାଠି କରିଦେବି। ଓ ପିଲାଙ୍କ ଭଳି ହର୍ନ ଆସୁନି, ତୋର ପିଲାଳିଆମି ପାଇଁ ମୁଁ ତୋତେ କିଛି ବି କୁହେନି। ଦେଖ ରାନୀ, ମୋ ବ୍ୟବହାର ପିଲାଳିଆମି, କିନ୍ତୁ ମୁଁ ଛୋଟ ପିଲା ନୁହେଁ। ମୋତେ କହ। ହଉ ତାହେଲେ ଶୁଣ, ହେ ପ୍ରଭୁ, ମୋତେ ଆଉ ମୋ ରୋଗୀଣ ମାଆକୁ ସେ ଲୋକ କବଳରୁ ରକ୍ଷା କର। ମୋତେ ଏ ଚକ୍ରବ୍ୟୁହରୁ ଉଦ୍ଧାର କର ପ୍ରଭୁ, ମୋ ଅସହାୟ, ମୋ ପାଖରେ ଆଉ ଶକ୍ତି ନାହିଁ। ପରି, ତୁ ମୋ ପିଠିରେ ବଥ ହେଇ ଉଠିଲୁଣି, ଏ ବଥ ପାଚିକି ଫାଟିକି ପୂଜ ବାହାରିବା ଆଗରୁ, ମୋ ନାଁ ବାହାରେ ଧରା ପଡ଼ିବା ଆଗରୁ, ମୁଁ ଧୀରେ ଧୀରେ ତୋତେ ସଫା କରିଦେବି। ବୁଢ଼ୀ ମୁହଁକୁ ଗୋଟେ ଭଲ କି ଦେବାକୁ ମୋର ଇଚ୍ଛା ହେଉଛି। ସୋନି, ମୁଁ ଏଇଥିପାଇଁ ତତେ କିଛି କହିବାକୁ ଚାହୁଁନଥିଲି। ଠିକ୍ ଅଛି, ମୁଁ ଏବେ କିଛି କହିବିନି, ହେଲେ ପ୍ରମାଣ ଯୋଗାଡ଼ କରି ଆମକୁ ସେ ଖଳଏର ପେଡ଼ି ଖୋଲିବାକୁ ହବ। ହେଲେ କେମିତି? ଦେଖ ସୋନି, ଆମ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମକୁ ପରୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହେଲେ କେମିତି କଥା ହେବା? ସେ ଏବେ କେଉଁଠି ଥିବେ? ତାହେଲେ ଗୋଟେ କାମ କରୁଛି, ପରୀଙ୍କ ପୁରୁଣା ନମ୍ବରକୁ ଫୋନ୍ କରି ଟ୍ରାଏ କରୁଛି, ହୁଏତ ସେ ନମ୍ବରଟା ଏବେ ବି କାମ କରୁଥିବ। ହଁ, ତୁ ଗୋଟେ କାମ କର, ତୋ ଫୋନ୍ରୁ ଫୋନ୍ କର। ହ୍ୟାଲୋ। ହ୍ୟାଲୋ, ମୁଁ ରାନୀ କହୁଛି। ଆମେ କେଉଁଠି ଦେଖାଇପାରିବା? ହ୍ୟାଲୋ ହ୍ୟାଲୋ, ପରେ ପ୍ଲିଜ୍ ଫୋନ୍ କାଟନି। ଦେଖ, ଆମେ ଦୁଇ ଜଣ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛୁ, ଆମେ ଜାଣିଛୁ ଅସଲ ଦାଗି କିଏ। ରାନୀ, ସେ ତ କିଛି ଶୁଣିଲେନି, ଫୋନ୍ କାଟିଦେଲେ, ଏବେ କ'ଣ କରିବା?